ଆଜି ହେଉଛି ସ୍ୱାଧୀନତା ଦିବସ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ଉଠି ରେଡି ହେଇ ବାହାରି ଯାଇଛି ସ୍କୁଲ। ଏଠି ଆମ ସନିଆକୁ ଦେଖନ୍ତୁ, କେମିତିକା ପତାକା ଉଡ଼ଉଛୁ। ତାପରେ ଆମେ ସବୁ ସ୍କୁଲ ଛୁଆ ମିଶି ଗୀତ ଗାଇ ଗାଇ ବାହାରି ଯାଇଥିଲୁ ଗାଁ ବୁଲିବା ପାଇଁ। ଗାଁ ବୁଲିବା ଭିତରେ ବହୁତ ଜୋରସେ ବର୍ଷା ହେଲା। ସେଥିପାଇଁ ଆମ ସାର୍ ଆଉ ସବୁ ପିଲାମାନେ ପଳେଇ ଆସିଲେ ଆମ ଘର ପାଖକୁ। ତାପରେ ଏଠି ଜଣ ଜଣ କରି ସବୁ ପିଲାଙ୍କୁ ମୁଁ ବିସ୍କୁଟ ବାଣ୍ଟିବାରେ ଲାଗିଗନି, କାହିଁକି ନା ଆଜି ଅଗଷ୍ଟ 15 ଥିଲା, ସେଥିପାଇଁ ମୁଁ ବିସ୍କୁଟ ଦଉଥିଲି। ଆମ ସ୍କୁଲରେ ବହୁତ ସୁନ୍ଦର ସ୍ୱାଧୀନତା ଦିବସ ପାଳନ କରାଗଲା ଆଉ ଆମେ ଜଣେ ଜଣେ କରି ଭାଷଣ ଦେଲୁ। ଆମ ସ୍କୁଲରେ ଆଜି ଦିଆହେଇଥିଲା ଝୁଡ଼ି ଭଜା ଆଉ ବୁନ୍ଦିଆ। ତାପରେ ମୁଁ ବାହାରି ଯାଇଥିଲି ମୋ ଜେଜେଙ୍କ ଦୋକାନ ପାଖକୁ। ସେଠି ମୋତେ କିଛି ପିଲାମାନଙ୍କୁ ବିସ୍କୁଟ ଦେବାର ଥିଲା। ଆଜିର ସ୍ୱାଧୀନତା ଦିବସ ମୁଁ ଏମିତି ପାଳନ କଲି। ଆପଣମାନେ କେମିତି ସ୍ୱାଧୀନତା ଦିବସ ପାଳନ କଲେ, ମୋତେ କମେଣ୍ଟରେ କହିବେ। ନମସ୍କାର।